ମଣ୍ଡି ସମସ୍ୟା ରାଜ୍ୟରେ ଏକ ବଡ଼ ସମସ୍ୟା ହୋଇଥିବା ବେଳେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ସମାନ ପରିସ୍ଥିତି ଦେଖାଦେଇଛି। ଟାର୍ଗେଟ ଆସିନଥିବାରୁ ଧାନ ବିକ୍ରି ହେଉନଥିବା ଯୋଗୁଁ ଧାନ ଚାଷୀମାନେ ଚିନ୍ତାରେ ଅଛନ୍ତି। ନିଜ ଉତ୍ସାହିତ ଶସ୍ୟ ବିକ୍ରି କରିବାକୁ ଏପଟେ ଅଳ୍ପ ଦିନରେ ମଣ୍ଡି ବନ୍ଦ ହୋଇଯିବ। ଚାଷୀ ଧାନ ବିକ୍ରି କରିବା ପୂର୍ବରୁ କିନ୍ତୁ ଜିଲ୍ଲାରେ ଥିବା ମିଲ୍ ଗୁଡ଼ିକରେ ଧାନ ଭର୍ତ୍ତି ହୋଇ ରହିଛି। ମିଲ୍ସ ମାନଙ୍କ ମଧ୍ୟରୁ ମଣ୍ଡିରୁ ଧାନ ଉଠାଇବା ପାଇଁ ଯୋଗାଣ ବିଭାଗ ଆଦେଶ ଦେଇଥିବା ବେଳେ ତଥାପି ମଣ୍ଡିରୁ ଉଠି ପାରୁନାହିଁ ଧାନ। ମିଲର ମଣ୍ଡିକୁ ଆସୁନାହାନ୍ତି, ଏଣୁ ଜିଲ୍ଲା ପ୍ରଶାସନ ବିଭିନ୍ନ ମିଲ୍ ଉପରେ ଚଢ଼ାଉ ଜାରି ରଖିଛି। ଆଜି ନବରଙ୍ଗପୁର ଉପଜିଲ୍ଲାପାଳ ଭାସ୍କର ରହିତ, ଉମରକୋଟ ତହସିଲଦାର ଏବଂ ଯୋଗାଣ ବିଭାଗ ଅଛା ଉମରକୋଟ ସ୍ଥିତ କଳିଙ୍ଗ ରାଇସ୍ ମିଲ୍ରେ ପହଞ୍ଚି ଚଢ଼ାଉ କରିବା ସହିତ ମିଲ୍ରେ ମିଲିଂ ପାଇଁ କେତେ ପରିମାଣ ଧାନ ସଂଗ୍ରହ କରାଯାଇଛି, କେତେ ପରିମାଣରେ ଗଚ୍ଛିତ ରହିଛି ଓ ମଣ୍ଡିରୁ କେତେ ପରିମାଣ ଧାନ ଉଠାଇଛନ୍ତି ତାହାର ଯାଞ୍ଚ କରିଥିଲେ। ମିଲ୍ ମାଲିକ କେତେ ପରିମାଣର ଧାନ ଗଚ୍ଛିତ ରଖିଛନ୍ତି ତାହାର ସଠିକ ତଥ୍ୟ ଦେଇନଥିବାର କାରଣ ରେଜିଷ୍ଟର ଅନୁସାରେ ଷ୍ଟିଲ୍ରେ ତାଳ ମେଳ ରହିନଥିବାରୁ ଏହି ମିଲ୍କୁ ଆଜି ସିଲ୍ କରିଛନ୍ତି ଉପଜିଲ୍ଲାପାଳ। ନବରଙ୍ଗପୁର ସ୍ପେଶାଲ ବ୍ୟୁରୋ ଚିଫ୍ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ ସାଇ ସତ୍ୟ। ଆଜି ପରିବେଶର ରକ୍ଷକ ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ, ସାଜି ପରିବେଶର ରକ୍ଷକ ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ, ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରି ଦବୁ ମୈତ୍ରୀ ମହକ, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।